ହାଇ ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ଗୋଟେ ଗପ ସେୟାର କରୁଛି। ଆପଣମାନେ ଜୀବନରେ କେବେ ବି ଗର୍ବ କରିବେ ନାହିଁ, କାରଣ ଗର୍ବ କଲେ ଗର୍ବ ହୁଏ। ଯେଉଁମାନେ ଯେଉଁମାନେ ଗର୍ବ କରୁଛନ୍ତି, ମୁଁ କହୁଛି ଆପଣ ଗର୍ବ କରନ୍ତୁ। ଗୋଟେ ଗପ ଶୁଣନ୍ତୁ, ଶୁଣିଲେ ଆପଣ ବୁଝିଯିବେ। ଗୋଟେ ଦିନରେ ଗୋଟେ ଗଛ ଥିଲା, ବଡ଼ ଗଛ, ସବୁଠାରୁ ବଡ଼। ତା ପାଖରେ ଥିଲା ଘାସ, ତା ପାଖରେ ଥିଲା ଗୋଲାପ ଗଛ। ବଡ଼ ଗଛ ସବୁଦିନ ସେ ବଡ଼ ବୋଲି ତାକୁ ନେଇ ଗର୍ବ କରେ। ଆଉ ସେଇ ଘାସ ଗୋଲାପକୁ ଯାହା ତମେ ଛୋଟ କର, ତମେ ବହୁତ ଛୋଟ, ମୁଁ ସବୁଠୁ ବଡ଼। ମୋତେ ଲୋକମାନେ ଚୁମନ୍ତି ନାହିଁ, ତମ ଘାସରେ ଚଢ଼ି ଫୋପାଡ଼ି ଦିଏ, ଗୋଡ଼େଇକି ଫୋପାଡ଼ି ଦିଅନ୍ତି। ତାପରେ ଏମିତି ସବୁବେଳେ ହୁଏ। ଦିନେ କ'ଣ ହେଲା, ବାତ୍ୟା ହେଲା, ଫନି ବାତ୍ୟା ହେଲା। ନା ସେ ଗଛ ଏମିତି ଖଡ଼ଖଡ଼ ସେ ଗଛ ଦିଖଣ୍ଡ ହେଇଗଲା। ଓ ସେ ଘାସ ଗୋଲାପ ଗଛ ସେମିତି ଉଡ଼ିରେ ପଶେ, ସେମିତି ରହେ। ସାଙ୍ଗମାନେ, ଆପଣ ଯେତିକି ପଇସା କମାଉଛନ୍ତି ସେତିକି ଖୁସି ହୁଅନ୍ତି। ଆଉ ଅଧିକ ପଇସା 2 ମାଳ ଘର କରି, କାର୍ ଆଣି, ଆଇଫୋନ୍ ଆଣି, ଥାର୍ ଆଣି କେବେ ଗର୍ବ କରନ୍ତୁ। ଗର୍ବ କଲେ ଆପଣଙ୍କ ଖର୍ଚ୍ଚ ହୁଏ। ସେମିତି ଆପଣମାନେ ବୁଝିଯାଆନ୍ତୁ, କେବେ ଗର୍ବ କରିବାନି। ଆମ ପାଖରେ ଯେତିକି ପଇସା ଅଛି ଆମେ ସେତିକିରେ ଚଳିବା, ଗର୍ବ କରିବାନି। ଉପର ମାଲିକ କିଏ? ଆପଣ ଭାବୁଛି ପଇସା ପତ୍ର ହେଲେ ମାଲିକ ନୁହେଁ, ଉପର ବାଲା ହିଁ ମାଲିକ। ବୁଝିପାରୁଛନ୍ତି? ଏଇ କଥା ବୁଝି ଗପ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଓ ମୋର ବୋଉ ଗୁଡ଼ିକ ବହୁତ ସାରା ଭଲ ପାଇବା ଦେଇଥିଲେ। 380 713 ବହୁତ ସାରା ଭଲ ପାଇବା ଦେଇଥିଲେ। ମନରେ କଙ୍କା ପଡ଼ିଥାଏ, ବହୁତ ସାରା ଭଲ ପାଇବା ଦେଇଥିଲେ, ସେଥିପାଇଁ ଧନ୍ୟବାଦ। ଓ 3ଟା ସବସ୍କ୍ରାଇବ୍ କରିଛନ୍ତି। ଯେଉଁମାନେ ସବସ୍କ୍ରାଇବ୍ 3ଟା କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଠାକୁର ତାଙ୍କର ମଙ୍ଗଳ କରନ୍ତୁ। ଏତିକି ରଖୁଛି। ସାଙ୍ଗମାନେ, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।